ଉତ୍ସାହଜନକ ମତଦାନ ହାର ସକାଳର ଭୋଟିଂ ଟ୍ରେଣ୍ଡକୁ ଦେଖି ଏହା ହିଁ ବାରି ହେଉଥିଲା କାରଣ ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ପରିଲକ୍ଷିତ ହୋଇଥିଲା ଭିଡ଼ ଅପରାହ୍ନରେ ମହିଳା ଭୋଟରଙ୍କ ଲମ୍ବା ଲାଇନ୍ ଲାଗିଥିଲା ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗମାନେ ବି ବୁଥରେ ପହଞ୍ଚି ନିଜର ମତାଧିକାର ସାବ୍ୟସ୍ତ କରିଥିଲେ ଭୋଟିଂ ଡେ ଭୋଟ ଦେବାକୁ ପାଟକୁରା ଭୋଟରଙ୍କ ଭିତରେ ଢେର ଉତ୍ସାହ ସକାଳ ଅପେକ୍ଷା ଅପରାହ୍ନରେ ବୁଥ୍ଗୁଡ଼ିକରେ ଲାଗିଥିଲା ଲମ୍ବା ଧାଡ଼ି ପୁରୁଷଙ୍କ ଅପେକ୍ଷା ଅଧିକ ସଂଖ୍ୟାରେ ଦେଖିବାକୁ ମିଳିଥିଲା ମହିଳାଙ୍କୁ ଘର କାମ ସାରି ମତଦାନ ପାଇଁ ବୁଥ୍ରେ ହାଜର ହୋଇଯାଇଥିଲେ ଯୁବତୀ ମହିଳା ଓ ବୟସ୍କ ଭୋଟର ପ୍ରାର୍ଥୀ ଚୟନ ନେଇ ବି ସେମାନେ ଥିଲେ ଢେର ସଚେତନ ଅଳ୍ପ ବର୍ଷା ଟାଣ ଖରା ଏସବୁକୁ ଖାତିର ନ କରି ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗମାନେ ମତଦାନ କେନ୍ଦ୍ରକୁ ଆସି ସାବ୍ୟସ୍ତ କରିଛନ୍ତି ନିଜ ମତାଧିକାର ଆମ ଗାଁରେ ଭଲ ଲାଗେ ସେ ସମସ୍ତେ ଉତ୍ସାହ ଅଛନ୍ତି ଭୋଟ ସମୟ ଖରା ବର୍ଷା ସମସ୍ତେ ସହି ଆସିଲୁ ଆଉ ସକାଳୁ ସକାଳୁ ବହୁତ ଭଲ ଲାଗୁଛି ମୁଁ ରାଉରକେଲାରୁ ଆସିଛି କାଲି ରାତିରେ ପହଞ୍ଚି ଆଜି ସକାଳେ ଭୋଟ ଦେବାକୁ ହେଇଛି ବହୁତ ଖୁସି ଅଛି ଆଉ ମତଦାନ ତ ସବୁପାଇଁ ମତଦାନ ଏବଂ ଇଏ ଯେହେତୁ ଏକ ପବିତ୍ର କାର୍ଯ୍ୟ ସମ୍ବିଧାନ ଦତ୍ତ କାର୍ଯ୍ୟ ତେଣୁ ସବୁବେଳ ପାଇଁ ଭୋଟ ଦେଲା ବେଳେ ବହୁତ ଉତ୍ସାହ ଥାଏ ଛଅ ମାସରେ ହଉ କି ଦୁଇ ମାସରେ ହଉ କି ପାଞ୍ଚ ବର୍ଷରେ ହଉ ସେଥିରେ କି ଯାଏ ଆସି ନାହିଁ ସାର୍ ଆମେ ନେଲୁ ସାର୍ ବହୁତ ପଚିଶ ଜଣ ଖଣ୍ଡେ ଲୋକଙ୍କୁ ଏ କାମ କରିବାକୁ ସାର୍ ଆମକୁ ବହୁତ ମଜା ଲାଗୁଛି ମାନେ ଖୁସି ଲାଗୁଛି ଆନନ୍ଦରେ ଆମେ ନେଉଛୁ ଗାଡ଼ିରେ ଆଣୁଛନ୍ତି ଆମେ ହ୍ୱିଲ୍ ଚେୟାରକୁ ନେଇ ତାଙ୍କ କତିରେ ନଗଉଛୁ ସେ ହ୍ୱିଲ୍ ଚେୟାରରେ ବସୁଛନ୍ତି ଆମକୁ ଆମେ ଆଣିକି ଆଉଛୁ ତିନି ମାସ ଭିତରେ ଦ୍ୱିତୀୟ ଥର ମତଦାନ କରିବାର ସୁଯୋଗ ପାଟକୁରା ଭୋଟରଙ୍କ ପାଇଁ ଏହା ଏକ ନିଆରା ଅନୁଭୂତି ସେମାନଙ୍କ ମତରେ ବିଗତ ମାସେ ହେଲା ପାଟକୁରା ଯେମିତି ପାଲଟି ଯାଇଥିଲା ମିନି ଓଡ଼ିଶା ବଡ଼ ବଡ଼ ନେତା ମନ୍ତ୍ରୀଙ୍କ କ୍ୟାମ୍ପେନ୍ କର୍ମୀଙ୍କ ଛାଉଣୀ ସାଙ୍ଗକୁ ପ୍ରଚାର ଓ ସଭାସମିତିରେ କମ୍ପିଥିଲା ପରିବେଶ ଏପ୍ରିଲର ନିର୍ବାଚନୀ ଉଷ୍ମତାଠାରୁ ପାଟକୁରାର ବାତାବରଣ ବଳି ଯାଇଥିଲା ମୋଟ ଦଶ ପ୍ରାର୍ଥୀ ନିର୍ବାଚନ ଲଢୁଥିଲେ ମଧ୍ୟ ତିନି ପ୍ରମୁଖ ଦଳ ବିଜେଡି ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ଭିତରେ ହେବ ହାରଜିତ୍ର ଫଇସଲା ଭୋଟ ଦେବା ତ ସାର୍ ନିହାତି ଜରୁରୀ ହ୍ୟୁମାନ୍ ରାଇଟ୍ସ ଆଉ ଭୋଟ ନଦେଲେ ଦେଶ କେମିତି ଗଠନ ହବ ପବ୍ଲିକଙ୍କ ପାଇଁ ହିଁ ଭୋଟ ଗଠନ କରାଯାଉଛି ବର୍ଷା ହେଲା ଘରେ ପିଲାଙ୍କ ଦାୟିତ୍ୱ ଅଛି କାମ ଘର ରୋଷେଇବାସ ଏସବୁ ସାରସୁରିକି ଆସିଲୁ ଯୋଉ ପ୍ରାର୍ଥୀ ବିକାଶ କରିପାରିବ ଓଡ଼ିଶାର ପାଟକୁରା ନିର୍ବାଚନ ମଣ୍ଡଳୀର ସେଇ ପ୍ରାର୍ଥୀକି ଆମେ ଭୋଟ ଦେଇଛୁ ଆମର ଯେତିକି ବିକାଶ ବି ହଉଛି ହେଇଛି ସରକାରଙ୍କ ତରଫରୁ ଗାଁ ଭାଁ ବିଶୃଙ୍ଖଳା ତିନିଶହରୁ ଅଧିକ ବୁଥ୍ରେ ଖୁବ୍ ଉତ୍ସାହର ସହ ଭୋଟ ଦେଇଛନ୍ତି ଲୋକେ ଇଭିଏମ୍ରେ ସିଲ୍ ହୋଇଯାଇଛି ଦଶ ପ୍ରାର୍ଥୀଙ୍କ ଭାଗ୍ୟ ପାଟକୁରାରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ କୈଳାସ ସାହୁ ମାନସ ମିଶ୍ର ଓ ନଭେଶ ମହାନ୍ତି ନ୍ୟୁଜ୍ 18 ଓଡ଼ିଆ